ତମେ କାହାକୁ ଭୋଟ ଦେଇଛ? ସରପଞ୍ଚକୁ? ବା ସରପଞ୍ଚ ପଲ୍ଲୀ ସଭା କହିକି, ପଲ୍ଲୀ ସଭା ଜାଣିଛ କ'ଣ, ଗ୍ରାମ ସଭା, ସେଠି କୁମ୍ଭକାଶ୍ମୀ ସାର ଇଏ ଗରିବ ଲୋକ ବାଛିବେ ସେ, ଏଥିରେ ଜିଲ୍ଲାପାଳଙ୍କ କିଛି ରୋଲ ନାହିଁ, ସରକାରଙ୍କ କିଛି ରୋଲ ନାହିଁ, ଆମେ ଏଟା ପଠେଇଦେବା, ତମେ ଯଥେଷ୍ଟ ଦିଅ, ମିଟିଂ ପଠେଇଦେବା, ଯାହା ପଲ୍ଲୀ ସଭା। ଢେଙ୍କାନାଳ ଜିଲ୍ଲାରେ ଆବାସ ତାଲିକାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ତାଲିକାକୁ ନେଇ ବିଭିନ୍ନ ବ୍ଲକ ଅଫିସ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲାଗିଲାଣି ଲମ୍ବା ଭିଡ଼। ଯୋଗ୍ୟଙ୍କୁ ବାଦ ଏବଂ ଅଯୋଗ୍ୟଙ୍କୁ ସାମିଲ ନେଇ ଲୋକଙ୍କ କ୍ଷୋଭ। ଏ ହେଉଛି ସଦର ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ। ବିଭିନ୍ନ ପଞ୍ଚାୟତର ଲୋକମାନେ ଯେଉଁମାନଙ୍କ ନାମ ତାଲିକାରେ ବାଦ ପଡ଼ିଛି ସେମାନେ ଅଭିଯୋଗର ଲମ୍ବା ଫର୍ତ୍ତ ନେଇ ଆସିଛନ୍ତି ଗୁହାରି ଜଣାଇବାକୁ। ଏ ହେଉଛନ୍ତି ସଦର ବ୍ଲକ ମାଣିପୁର ଗ୍ରାମ ପଞ୍ଚାୟତର ବୈରାଗି ନାୟକଙ୍କ ଘର। ଏ ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ ବୈରାଗୀ କିଭଳି ଅବସ୍ଥାରେ କାଳାତିପାତ କରୁଥିବେ। ଆମେ ଗରିବ ଲୋକ, ଆମେ କେଉଁଠୁ ଲାଞ୍ଚ ଆଣିଦେବୁ, ସେଥିଲାଗି ଆମକୁ ଘର ଦେଉନାହାନ୍ତି, କିନ୍ତୁ ଯାହାର ଦୁଇମଲା ଘର ଅଛି ସେମାନେ ଘର ପାଉଛନ୍ତି ବୋଲି ବୈରାଗୀ ଏବଂ ଅନ୍ୟ ଯୋଗ୍ୟ ହିତାଧିକାରୀମାନେ କିଛି ଏଭଳି କହିଛନ୍ତି। ବଡ଼ ଲୋକ କରୁଛନ୍ତି, ଯାହାର ପଇସା ଅଛି ସେ କରୁଛନ୍ତି, ଆମେ ତ ଆଉ ଖଟିଖିଆ ମୂଲିଆ ଲୋକ ଆମର ନାହିଁ ବୋଲି ଆମର କେହି ପଚାରୁନାହାନ୍ତି, କରୁନାହାନ୍ତି, ଆମେ ଦୌଡ଼ି ଧପଟି ପାରିବୁନି, ତେଣୁକରି ଆମକୁ ମିଳୁନି। ଆଉ ଗାଁରେ ଯେଉଁମାନେ ଯୋଗ୍ୟ ଲୋକ ସେମାନେ ପାଉଛନ୍ତି, ଯେଉଁମାନେ ଖଟିଖିଆ ମୂଲିଆ ଲୋକ ସେମାନେ ପାଉନାହାନ୍ତି। ଅସୁବିଧା କେବଳ ମୋର ଘର ଭାଙ୍ଗି ଯାଇଛି, ତଳେ ପଡ଼ିଛି, ମୁଁ 5 ବର୍ଷ ହେଲା ହୁଡ଼ୁହୁଡ଼ି ଫନି ସେଥିରେ ବି ଭାଙ୍ଗିଛି, ପଞ୍ଚାୟତରେ ସବୁ ପଲ୍ଲୀ ସଭାରେ ଦେଇଛନ୍ତି, ସବୁଠେଇ ଦେଇଛନ୍ତି, 3 ଥର ଚେକ୍ ଆସିଛି, ଏଇଟା ଥାର୍ଡ଼ରେ ଆସିଛି, କିନ୍ତୁ ଆସିକରି ଚେକ୍ କଲେ 4 ଜଣ ଅଫିସର, ସେ 4 ଜଣ ଅଫିସର କହିଲେ ମା କାନ୍ଦନ୍ତୁନି, କିନ୍ତୁ ଦିଆହେବ ତୁମକୁ ଘର, ତୁମର ଘର ହେବ କହିକିରି ଗଲେ ଆଶ୍ୱାସନା ଦେଇକିରି, କିନ୍ତୁ ଗଲାବେଳକୁ ଫେର ଦେଖିଲା ବେଳକୁ ଆମ ନୋଟିସ୍ରେ ନାହିଁ। ସେଠୁ ତାପରେ ବିଡ଼ିଓଙ୍କ କତିକି ଗଲୁ, ବିଡ଼ିଓ କହିଲେ କହିଲେ କାହିଁକି କ'ଣ ପାଇଁ ଘର ହେଲାନି, ତୁମର ତ ନାଁ ନାହିଁ ଏଥିରେ, ମୁଁ ଦେଖୁଛି ଏଥିରେ କମ୍ପ୍ୟୁଟରରେ ନାଁ ନାହିଁ। ମୁଁ କହିଲି ସାର୍ ନାଁ କାଟିଦେଲେ ନା, କାହିଁକି ନାଁ କାଟିଲେ, ମୁଁ କହିଲି ନାଁ କାଟିଲେ ଏଇ ବଡ଼ ଭାଇର କୋଠା ଦେଖି ସାନ ଭାଇର ନାଁ କାଟିଦେଇଛନ୍ତି। ଅନ୍ଦିଆ ବ୍ଲକ ଠେଇ 100 ଲୋକ ଅଛନ୍ତି, ମୋତେ ଅପମାନିତ କଲେ, ମୁଁ ବୟୋଜ୍ୟେଷ୍ଠ ଲୋକ, ମୁଁ କହିଲି ଆପଣଙ୍କଠୁ ମୁଁ ବଡ଼, କିନ୍ତୁ ମୁଁ ବୁଢ଼ୀ ହେଲିଣି ଆସି, ଆପଣ ମୋତେ କାହିଁକି ଅପମାନ କରୁଛନ୍ତି, ଏ କଥା ମୁଁ କହିଲି। କେବଳ ସଦର ବ୍ଲକ ନୁହେଁ, ଜିଲ୍ଲାର ଅନ୍ୟ ବ୍ଲକ ଯେମିତିକି ଗନ୍ଦିଆ, କାମାକ୍ଷାନଗର, ହିନ୍ଦୋଳ, ଓଡ଼ାପଡ଼ା ଆଦି ବ୍ଲକରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ପଞ୍ଚାୟତରେ ଯୋଗ୍ୟଙ୍କୁ ବାଦ ଦିଆଯାଇଥିବା ବେଳେ ଅନେକ ଅଯୋଗ୍ୟ ସାମିଲ ହୋଇଥିବାର ଅଭିଯୋଗ ହୋଇଛି। ଅନେକ ଯୋଗ୍ୟ ଲୋକଙ୍କ ନାମ ଜିଓ ଟ୍ୟାଗ୍ରେ ଥିବା ବେଳେ ଅନେକ ଅଯୋଗ୍ୟ ଘର ପାଇବା ଏବେ ସମସ୍ତଙ୍କୁ ଜଳକା କରି ରଖିଛି। ତଥ୍ୟ ଅନୁସାରେ ଢେଙ୍କାନାଳ ଜିଲ୍ଲା ପାଇଁ ମୋଟ 23,960 ଆବାସ ଯୋଜନାରେ ଘର ଆସିଛି। ଆମେ ତ ଏମିତି ଗରିବ ମୁରୁଲିଆ ଖଟିକିଆ, ଆଉ 1999 ମସିହା ବାତ୍ୟାରୁ ଯାଇଛି ଘର ଭାଙ୍ଗିଛି, ଆମେ ବିଜେ ଏମିତି 20 କରି ରହୁଛୁ, ଆଉ କୌଣସି ସରକାରଙ୍କର ସାହାଯ୍ୟ ସହଯୋଗ ଯାହା ଯେତିକି ମିଳିବା କଥା ତାହା ଆମେ ପାଉନୁ। ଯେଉଁମାନେ ପାଇବା ଯୋଗ୍ୟ ନୁହେଁ ସେମାନେ ପାଉଛନ୍ତି, ଆଉ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ବି ପାଇପାରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନି କେଉଁଥିପାଇଁ କାହିଁକି ଆମେ କହିପାରିବୁନି, ଆମେ ତ କିଛି ଜାଣିପାରୁନୁ, ଆଉ କହିବୁ କ'ଣ। ଆଉ ଆମେ ଯେତିକି ଜାଣୁଛୁ ଆମ ପାଇଁ ଘର ଆସୁଛି, କିନ୍ତୁ ଅନ୍ୟ ଲୋକ ପାଉଛନ୍ତି। ଘର ସାରା 2 ବର୍ଷ ହେଲା ଭାଙ୍ଗିକି ପଡ଼ିକି ଯେଉଁ ବାତ୍ୟା ହେଲା, ଆଉ ସାର୍ ଦେଖିକି ଆସୁଛନ୍ତି ଯାଉଛନ୍ତି, କିଛି କରିବାରେ ନାହିଁ, ଅସୁବିଧାରେ ସାର ହେଇଛୁ। ଆଉ ଯେତେବେଳେ ବର୍ଷା ହେଉଛୁ କୁଠ ଘରକୁ ଯାଉଛୁ, ନହେଲେ ଠେଡ଼େ ପିଣ୍ଡାରେ ଟିକେ ବସୁଛୁ, ଆଉ ଯାଇଥାଇକି ଆଜବେଷ୍ଟ ପକେଇଛି, ତଥାପି ଆଜବେଷ୍ଟ ଇଏ ହେଇକି ଜୋରେ ବର୍ଷା ହେଲେ ଗଳୁଛି। ସାର୍ ଆମର ତ ଘର ପାଇନୁ, ଯେଉଁମାନେ ପାଉଛନ୍ତି ପାଉଛନ୍ତି, ଦେଉଛନ୍ତି ଘର, ଆମକୁ କାହିଁକି ଦେଉଛନ୍ତି ସାର ଘର, ଘର ନାହିଁ ପଡ଼ିଛି ଏଠି, ସାର ଦେଖନ୍ତୁ, ଦେଖିକି ଯାଉଛନ୍ତି ଆଉ। ତେବେ ରାଜ୍ୟ ସାରା ଏମିତି ଆବାସ କେଳେଙ୍କାରୀର ଅସନ୍ତୋଷ ବଢ଼ୁଥିବା ବେଳେ ଆଗକୁ ଏହାର ସମାଧାନ କେମିତି ହେଉଛି ଏବଂ ଯୋଗ୍ୟ ହିତାଧିକାରୀ କେମିତି ତାଙ୍କ ହକ୍ ପାଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।